어때요? 어떻게 말하는데? Empiezo a compadre. Estoy en tu mapa, papá. ¡Oh, corrida de batería! ¡Papá! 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 ¡Tú morís a nuevo! ¡Tú! ¡Tú de una prostituta! Vou por aí, Marco. Gostaria de escutar a contigo, mas aí. ¡Ahora no estoy en
ତୁମ ଘର ପୁଅ ଏଥର ପରୀକ୍ଷାରେ ପାସ୍ କରିବ। ମିଶ୍ର ଘର ଝିଅର ଏ ବର୍ଷ ବାହାଘର ହବ। କହିପାରିବ ବାପା ସେ ଯୋଉ ମାଙ୍କଡ଼ ମୁଣ୍ଡ ହଲେ ହଁ ନାଇଁ କରେ, ସେ କଥା ନିଜ ଇଚ୍ଛାରେ କରେ। ନାଇଁ ରେ ବା, କାହିଁକି ନା ମାଙ୍କଡ଼ ନ ଚଳେ ହାତରେ ଗୋଟେ ରସି ଥାଏ, ଆଉ ସେଇ ରସି ମାଙ୍କଡ଼ ବେକରେ ବନ୍ଧା ହେଇଥାଏ। ମାଙ୍କଡ଼ ନ ଚାଲି ସେ ରସିକୁ ଯେମିତି ତାହେଲେ ये कंदी।